ମା ମା ମା, ଆଜି ଆମେ ସମସ୍ତେ ସାଙ୍ଗମାନେ ମିଶିକି ବରଫ ଦେଖି ଯିବାର ପ୍ଲାନ୍ କରିଛୁ। ମୁଁ ଯିବି କି ମା? ହଉ ହଉ, ଠିକ ଅଛି, କିନ୍ତୁ ରାତି ହେବା ପୂର୍ବରୁ ପଳେଇ ଆସିବୁ। ଆରେ ଆରେ, 7ଟା ବାଜିଲାଣି, କାହାର ବି ଦେଖା ନାହିଁ। ଆଲୋ ଏ ଗୌରୀ, ରାନୀ, ଜଲ୍ଦି ଆସ, ବେଗେ ଯିବା, ପୁଣି ରାତି ହେବା ଆଗରୁ ପଳେଇ ଆସିବା। ଆଲୋ ମିକି, ମୁଁ ଆସିଗଲିଣି, ଦେଖୁନୁ। ଆଉ ଦେଖେ, ରାନୀ ମଧ୍ୟ ଆସିଗଲା। ଚାଲ, ଆଉ ସମୟ ନଷ୍ଟ ନ କରି ଜଲ୍ଦି ଜଲ୍ଦି ପଳେଇ ଯିବା, ବହୁତ ବାଟ। ଇଏ, ଆମେ ପହଞ୍ଚିଗଲା ଲୋ ଗୌରୀ। ଦେଖିପାରୁଛୁ ନା ବରଫ କି ଥଣ୍ଡା। ତମେ ଦି ଜଣ ମୋ ପଛରେ ହିଁ ଆସ, ନହେଲେ ହଜିଯିବ ନା। ହଁ ଲୋ ମିକି, ଆମେ ତ ପଛରେ ଅଛୁ, ଆଉ ମୋ ପଛରେ ଅଛି ରାନୀ। ବହୁତ ମଜା ଲାଗୁଛି। ଆଲୋ ଗୌରୀ, ରାନୀ, ଏଇ ଦେଖ ଇଗୁଲୁ। ଇଗୁଲୁ? ଆଲୋ, ଏଇଟା ପୁଣି କଣ? ପୁରା ବରଫର ଘର। ଆଲୋ ହଁ ଲୋ ରାନୀ, ଏଇଟା ବରଫର ଘର, ଇଗୁଲୁ କୁହନ୍ତି। ଏ ମିକି, ଇଗୁଲୁ ଭିତରେ କଣ ଅଛି? ଆଉ ଚାଲ ଦେଖିବା। ଜାଣିଛୁ ଗୌରୀ, ବାହାରେ ଯେତେ ଥଣ୍ଡା ଲାଗୁଥିଲା, ଏଇ ଇଗୁଲୁ ଭିତରେ ତା ଠାରୁ କମ୍ ଲାଗୁଛି, କାହିଁକି ନା ପବନ ଏଇ ଇଗୁଲୁ ଭିତରକୁ ଆସିପାରୁନି। ଆଉ ହଁ ମିକି, ତୁ ସତ କହିଲୁ, ଭିତରେ ଟିକେ କମ୍ ଥଣ୍ଡା ଲାଗୁଛି, ବଢିଆ ଲାଗୁଛି। ରାନୀ, ଚାଲୁନୁ ଟିକେ ବାହାରେ ଖେଳିବା ବରଫରେ। ଏ ରାନୀ, ଗୌରୀ, ଦେଖ ସ୍ନୋଫଲ୍, କେମିତି ବରଫ ପଡୁଛି ଉପରେ, ଦେଖିପାରୁଛ? ବହୁତ ମଜା ଲାଗୁଛି, ବରଫରେ ଖେଳିବା ପାଇଁ ବହୁତ ମଜା ଲାଗୁଛି। ହଉ, ତମେ ଦି ଜଣ ଖେଳୁଥାଅ, ମୁଁ କିଛି ଖାଇବା ନେଇକି ଆସୁଛି। ଆରେ ବାଃ, ଆମ ପାଇଁ ପିଜ୍ଜା ଆସିଛି। ରାନୀ ଆଉ ଗୌରୀ ଦେଖିଲେ ତ ଭାରି ଖୁସି ହେଇଯିବେ। ଆମେ ତିନି ଜଣ ମିଶିକି ଏ ପିଜ୍ଜା ଖାଇଦେବୁ। ଆଲୋ, ତୁ ଆଉ ମୁଁ ତ ଏଇଠି, ଆମ ମିକି କାଇଁ? ଲାଗୁଛି ସେ ଆହୁରି ଯାଇକି ବରଫରେ ଖେଳୁଥିବ। ଗୌରୀ, ବହୁତ ମଜା ଲାଗିଲା ଆଜି ବରଫରେ। ଆଲୋ ଗୌରୀ, ରାନୀ, ତମେ ଇଗୁଲୁ ପାଖରେ କଣ କରୁଛ? ମୁଁ ସେଇଠି କେତେ ଖେଳିଛି। ହଉ ଚାଲ ଯିବା, ଆଜି ତ ଟାଇମ ହେଇଗଲାଣି। ଯାଅ, ତମେ ଆଗ ଚାଲ, ମୁଁ ପଛରେ ପଛରେ ଯାଉଛି। ମୁଁ ବି ଯାଉଛି, ଆଉ ଆପଣମାନେ ବି ଯାଆନ୍ତୁ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Bye bye.